ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟରେ ବହୁଦିନ ହେବ ଅଧିକାରୀ ନଥିବାରୁ କୌଣସି ସୂଚନା ମିଳିପାରୁ ନାହିଁ। ବଣାଇରେ ତୁରନ୍ତ ଲୋକସମ୍ପର୍କ ବିଭାଗ ଅଧିକାରୀ ନିଯୁକ୍ତି ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ପାଉଡ଼ି ଭୂୟାଁ ଉନ୍ନୟନ ସଂସ୍ଥାରେ ଦୀର୍ଘ ଦିନ ହେବ ଅଧିକାରୀ ନଥିବାରୁ ଉନ୍ନୟନ କାର୍ଯ୍ୟ ବନ୍ଦ। ମୁଖ୍ୟ ଅଧିକାରୀ ନିଯୁକ୍ତି ପାଇଁ ଦାବି। ଦନ୍ତା ହାତୀ ଉପଦ୍ରବ ଯୋଗୁଁ ବଣାଇ ଅଞ୍ଚଳରେ କ୍ଷୟକ୍ଷତି ହୋଇଥିବା ଲୋକଙ୍କ କ୍ଷତିପୂରଣ ହେବ କେବେ? ନିଆଁ ଲିଭାଇବା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସାନ ଗୋପୀନାଥପୁର ଗ୍ରାମ ରାସ୍ତା ଅଧାପନ୍ତରିଆ ଭାବେ ପଡ଼ି ରହିଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ବଣାଇ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାବିପତ୍ର। ବଣାଇରେ ନୂଆ ଭାବେ ନିର୍ମାଣ ହୋଇଥିବା ଲ୍ୟାମ୍ପସର କୋଠା ଘରେ ଫାଟ ନେଇ ଜନ ଅସନ୍ତୋଷ। ବଣାଇ ପ୍ରଜାପତି ବ୍ରହ୍ମକୁମାରୀ ପକ୍ଷରୁ ସ୍ୱାଧୀନତାର ଅମୃତ ମହୋତ୍ସବରୁ ସୁବର୍ଣ୍ଣ ଭାରତ ପଥେ କାର୍ଯ୍ୟକ୍ରମ ପାଇଁ ସାମ୍ବାଦିକ ସମ୍ମିଳନୀ। ବଣାଇରେ ପରିବା ଦର ଆକାଶ ଛୁଆଁ, ଖାଉଟି ମହଲରେ ଅସନ୍ତୋଷ। ସସରା ବଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାଇଲେରିଆ ତାଲିମ ଶିବିର ଅନୁଷ୍ଠିତ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱାସା ଟିଭି।